एनसीसी बड़े में एनसीसी बड़े में वीर भद्र तारे एनसीसी थर्ड इयर एप्रिल 9 नेतृत्व जातीय पताका को सम्मान जनावुछु। भारत माता को सम्मान जणाई एनसीसी जूनियर विंग्स रो भौणी माने इतिहास काढून जातीय पताका को सम्मान जनावुछु। भारत माता सफलता को सम्मान गुलमर्ग फोटो खोल ନିଜକୁ ଜାତୀୟ ପତାକା ପୂଜାରେ ସମର୍ପଣ କରି ଆଗେଇ ଆସୁଛନ୍ତି ନବମ ଶ୍ରେଣୀର ଭାଇମାନେ ସ୍ୱୟଂ କୁମାର ପଣ୍ଡା ଭାଇଙ୍କ ନେତୃତ୍ୱରେ। କଦମର ତାଳରେ ତାଳ ମିଳାଇ ଭାରତ ମାତାଙ୍କ ସନ୍ତାନ ଭାବେ ଅଷ୍ଟମ ଶ୍ରେଣୀର ଭାଇମାନେ ବିଶାଖ କୃଷ୍ଣ ଭାଇଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି। ବୀର ଦମ୍ପତି ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ସପ୍ତମ ଶ୍ରେଣୀର ଭାଇମାନେ ଭବେଶ ସାହୁ ଭାଇଙ୍କ ନେତୃତ୍ୱରେ।
పొత్తుగా